ପ୍ରଥମ ଦିନିକିଆ ପାଇଁ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡିଆ ବାଛିଲେ ଏହି 11 ଖେଳାଳି। ବାଦ୍ ପଡ଼ିଲେ ରୋହିତ ଏବଂ ଆୟର। ଚାଲନ୍ତୁ ଜାଣିବା ପୁରା ଖବର। ହେଲେ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦୋସ୍ତ, ଗତ ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆକୁ ହରାଇ ଭାରତ ଡବ୍ଲ୍ୟୁଟିସି 2023 ଫାଇନାଲରେ ନିଜ ସ୍ଥାନ ନିଶ୍ଚିତ କରିବା ପରେ ଏବେ ଅଷ୍ଟ୍ରେଲିଆ ବିରୁଦ୍ଧରେ ତାର ପ୍ରଥମ ଦିନିକିଆ ପାଇଁ ତୟାରୀ କରିସାରିଛି। ଏହି ମ୍ୟାଚ୍ରେ ରୋହିତ ଶର୍ମା ନିଜର ପାରିବାରିକ ସମସ୍ୟା ହେତୁ ଖେଳରେ ଯୋଗଦାନ କରିପାରିବେ ନାହିଁ। ତାଙ୍କ ଅନୁପସ୍ଥିତିରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡିଆ ଅଧିନାୟକ ଭାବେ ଟିମ୍ର ଭାର ସମ୍ଭାଳିବେ। ଭାରତ ପକ୍ଷରୁ ଓପନିଂ କରିବେ ଦୁଇ ଯୁବ ଖେଳାଳି ଇଶାନ କିଷାନ ଏବଂ ଶୁଭମନ ଗିଲ୍। ଏହି ଦୁଇ ଯୁବ ବ୍ୟାଟ୍ସମ୍ୟାନ୍ କେବଳ ଟି-20 ନୁହେଁ, ଏକଦିବସୀୟ କ୍ରିକେଟରେ ମଧ୍ୟ ଏହି କିଛି ଦିନ ହେବ ନିଜର ଧୂଆଁଧାର ପ୍ରଦର୍ଶନ ଦେଖାଇ ଆସୁଛନ୍ତି। ଏହାପରେ ରନ୍ ମ୍ୟାସିନ୍ ବିରାଟ କୋହଲି ବ୍ୟାଟିଂ କରିବାର ନଜର ଆସିବେ, ଯିଏକି ଗତ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟରେ ଶତକ ହାସଲ କରି ନିଜ ଫର୍ମକୁ ଫେରିଛନ୍ତି। ସେହିପରି ଏହି ଏକଦିବସୀୟ ପ୍ରଥମ ମ୍ୟାଚ୍ରେ ମଧ୍ୟ ତାଙ୍କଠାରୁ ତାଙ୍କ ଫ୍ୟାନ୍ସମାନେ ସେମିତି ଏକ ଶତକୀୟ ପାରି ଆଶା କରିବେ। ଏହାପରେ ନମ୍ବର 4ରେ ଆସିବେ ଭାରତର ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ତାଙ୍କ ପରେ କେଏଲ୍ ରାହୁଲଙ୍କୁ ଟିମ୍ ମ୍ୟାନେଜମେଣ୍ଟ ବ୍ୟାଟିଂ କରିବାକୁ ସୁଯୋଗ ଦେଇଛନ୍ତି। ଯଦିଓ ସେ ଗତ କିଛି ଦିନ ହେବ ଖରାପ ଫର୍ମରେ ଗତି କରୁଛନ୍ତି, କିନ୍ତୁ ଶ୍ରେୟସ ଆୟରଙ୍କ ଆହତ ପରେ ରାହୁଲଙ୍କୁ ନିଜର ପୁରୁଣା ଫର୍ମକୁ ଫେରିବାକୁ ଟିମ୍ ମ୍ୟାନେଜମେଣ୍ଟ ଆଉ ଏକ ସୁଯୋଗ ଦେଇଛନ୍ତି। ଏହାପରେ 6 ନମ୍ବରରେ ଫିନିସର ଭୂମିକା ଗ୍ରହଣ କରିବେ ନିଜେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡିଆ। ଅଲରାଉଣ୍ଡର ଭାବେ ସାର୍ ରବୀନ୍ଦ୍ର ଜାଡେଜା ନମ୍ବର 7ରେ ବ୍ୟାଟିଂ କରିବାକୁ ଦେଖାଯିବେ। ବୋଲିଂ ମାର୍ଗରୁ 8 ନମ୍ବରରେ ଆସିବେ ମହମ୍ମଦ ସାମି ଏବଂ ତାଙ୍କ ପରେ ମହମ୍ମଦ ସିରାଜ। ସ୍ପିନର ଭାବେ ମୁଖ୍ୟ ଭୂମିକାରେ ରହିବେ କୁଲଦୀପ ୟାଦବ ଏବଂ 11 ନମ୍ବରରେ ଉମରାନ ମଲ୍ଲିକ ଦଳରେ ସାମିଲ ହେବେ।